ଅନେକ କ୍ଷେତ୍ରରେ ବିନା ସର୍ଜରୀରେ ରୋଗର ଉପଶମ କରିହେବ ଆଉ ପରମାନେଣ୍ଟ ସଲ୍ୟୁସନ୍ କରିହେବ। ଯଦି ରୋଗକୁ ଠିକ୍ ସେ ନିରୀକ୍ଷଣ କରାଯାଏ, ରୋଗର ଠିକ୍ ଡାଇଗ୍ନୋସିସ୍ ଯେଉଁଟା କୁହାଯାଏ, ଡାଇଗ୍ନୋସିସ୍ ଠିକ୍ ହେଲା, ଆମେ ଲୋକକୁ ଠିକ୍ ସେ ବୁଝେଇ ପାରିଲେ ଯେ କ'ଣ ପାଇଁ ତାର ସମସ୍ୟା ହେଇଛି, ତାହେଲେ ଆମେ ସର୍ଜରୀକୁ ନିଶ୍ଚିତ ଭାବରେ ଆଡ଼େଇ ଦେଇପାରିବା ଆଉ ସିମ୍ପଲ୍ ଲାଇଫଷ୍ଟାଇଲ୍ ମଡିଫିକେସନ୍ ଆଉ ଫିଜିଓଥେରାପି ଦ୍ୱାରା ପେସେଣ୍ଟର ସମାଧାନ ହେଇପାରିବ। ହଁ, ଆଉ ଗୋଟେ କଣ୍ଡିସନ୍ ଅଛି ଯେଉଁଟା ପ୍ରି ସର୍ଜରୀ ଆଉ ପୋଷ୍ଟ ସର୍ଜରୀ। ଯଦି କୌଣସି କ୍ଷେତ୍ରରେ ଜଣଙ୍କର ସର୍ଜରୀର ଆବଶ୍ୟକତା ଅଛି, ତାହେଲେ ତା ପୂର୍ବରୁ ମଧ୍ୟ ଫିଜିଓଥେରାପି କରାଯାଇପାରିବ। ଫିଜିଓଥେରାପି କରିବା ଦ୍ୱାରା ମସଲର ଷ୍ଟ୍ରେନ୍ଥ ଡେଭଲପ୍ ହେବ, ଯାହାଫଳରେ ଆପଣଙ୍କର ସର୍ଜନ ପାଇଁ ମଧ୍ୟ ସହଜ ହେବ ସର୍ଜରୀ କରିବା ପାଇଁ, ଆଉ ପୋଷ୍ଟ ସର୍ଜରୀ ଆପଣଙ୍କ ରିକଭରି ଫେଜ୍ ମଧ୍ୟ ଫାଷ୍ଟର ହେବ। ତ ଆପଣ ପ୍ରପର ଡାଇଗ୍ନୋସିସ୍ ପ୍ରଥମେ କରନ୍ତୁ। ଯେମିତି ଆପଣଙ୍କର ହେଉଛି ସିଟି ସ୍କାନ୍ ଅଛି, MRI ଅଛି, ଏକ୍ସରେ ଅଛି, ପ୍ରପର ଡାଇଗ୍ନୋସିସ୍ ରହିବ, କ୍ଲିନିକାଲ ଏକ୍ଜାମିନେସନ୍ସ ହେବ। ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଯଦି ଡିସିସନ୍ ନେଉଛନ୍ତି ମିଳିତ ଭାବରେ ଯେ ଏ କଣ୍ଡିସନରେ ଯଦି ସର୍ଜରୀ ଆବଶ୍ୟକତା ଅଛି ଆଉ ଇଫ୍ ଇଟ୍ ଇଜ୍ ରିକ୍ୱାର୍ଡ, ଦେନ୍ ନିହାତି ଭାବରେ ସର୍ଜରୀ କରିବା। କିନ୍ତୁ ଯଦି ସର୍ଜରୀ ଆବଶ୍ୟକତା ନାହିଁ, ତାହେଲେ ସିମ୍ପଲ୍ ପଦ୍ଧତିରେ ଫିଜିଓଥେରାପି ଦ୍ୱାରା ବା ରିହାବିଲିଟେସନ୍ ପ୍ରୋସିଜର ଦ୍ୱାରା ଆପଣ ରିକଭରି କରିପାରିବେ। ଆଉ ସର୍ଜରୀ ପରେ ମଧ୍ୟ ନିଶ୍ଚିତ ଯଦି ସର୍ଜରୀ ହେଉଛି କୌଣସି କାରଣବଶତଃ ବା ଯଦି ଆପଣଙ୍କର କଣ୍ଡିସନ୍ ସେମିତି ଅଛି ଯେ ଆପଣ ସର୍ଜରୀ କଲେ, ତାହେଲେ ପୋଷ୍ଟ ସର୍ଜରୀ ମଧ୍ୟ ଫିଜିଓଥେରାପି କରାନ୍ତୁ। ତାହେଲେ ଜଲ୍ଦି ରୋଗର ଉପଶମ ହେବ ଆଉ ସର୍ଜରୀ ମଧ୍ୟ ସକ୍ସେସଫୁଲ୍।